SMDC ପୁରାତନ କର୍ମୀର ମଧ୍ୟ ନିଯୁକ୍ତ ଶରତ କୁମାର ମିଶ୍ର ଏବଂ SMDC ଗୁରୁତର ପୁରାତନ ସଭ୍ୟ ନିଯୁକ୍ତ ତରୁଣ ନାୟକ ଏବଂ ବର୍ତ୍ତମାନ ନବଗଠିତ SMC ଚେୟାରମ୍ୟାନ୍ ନିଯୁକ୍ତ ଅଶୋକ କୁମାର ସାହୁ ଏବଂ ବିଦ୍ୟାଳୟର ଆଜି ଯେଉଁ ବିଦାୟ ନେଇ ଯାଉଛନ୍ତି ବିଦାୟୀ ଆମ ସାନ ଭାଇ ଆମ ନବଜ୍ୟୋତି ଶିକ୍ଷା ପରିବାର ଜଣେ ସଦସ୍ୟ ଶ୍ରୀଯୁକ୍ତ ବିଜୟ ନାରାୟଣ ପ୍ରଧାନ ମହୋଦୟ ଏବଂ ମୋ ସହକର୍ମୀ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ମୋ ଅତି ସ୍ନେହର ଛାତ୍ରଛାତ୍ରୀ ଆଜି ଦିନଟି ଆମ ପାଇଁ ଉଭୟ ସୁଖକର ଏବଂ ଦୁଃଖକର। ସୁଖକର କାହିଁକି ନା ଆମ ବିଦ୍ୟାଳୟରୁ ଜଣେ ତାଙ୍କର ପ୍ରମୋସନ୍ ପାଇକି ଗୋଟେ ନୂତନ ପଦବୀ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରେ ଯାଇକି ଜଏନ୍ କରିବେ ଏବଂ ତାଙ୍କ ସିନିୟର କ୍ଲାର୍କ ପଦକୁ ସେ ଉନ୍ନୀତ ହେବେ, ସେଇଟା ଆମ ପାଇଁ ଗର୍ବ ଏବଂ ଗର୍ବର ବିଷୟ। ଏବଂ ଡିଓ ଅଫିସରେ ଯେଉଁ କାର୍ଯ୍ୟ ସବୁ ରହିଥିବ ଅତି ଜଟିଳ ସେଟା ପରିସ୍ଥିତି ପୁରା ପ୍ରତିକୂଳ ଅବସ୍ଥାରେ ଅଛି, ସେସବୁ ବାଧାବିଘ୍ନ ଏଡ଼େଇକି ଆମ ପ୍ରଧାନ ସାର୍ ଆମ ବିଦ୍ୟାଳୟରୁ ସେ ଉନ୍ନୀତ ହେଇକି ଅପଗ୍ରେଡ୍ ହେଇକି ପ୍ରମୋସନ୍ ପାଇକି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରେ ସେ ସମ୍ବାଦରୁ କାର୍ଯ୍ୟରତ ରହିବେ ଏବଂ ଏଇଟା ଆମ ପାଇଁ ଆଜି ଦିନଟା ଦୁଃଖକର ଦୁଃଖମୟ ଆମେ କହିବା। କାହିଁକି ନା ଦୀର୍ଘ 8 ବର୍ଷ ଏଇ ବିଦ୍ୟାଳୟରେ କାମ କଲା ପରେ ସେ ଆଜି ଆମ ବିଦ୍ୟାଳୟକୁ ବା ଆମ ଏ ନବଜ୍ୟୋତି ପରିବାରକୁ ଛାଡ଼ିକି ଯାଉଛନ୍ତି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ, ସେଇଟା ନିଶ୍ଚୟ ଦୁଃଖଦାୟକ। ଏବଂ ଶ୍ରୀମାନ ପ୍ରଧାନ ସାର୍ ପ୍ରଥମେ ତାଙ୍କର 1997ରେ ସେ ପ୍ରଥମେ ବରଗାଁରେ ଜଏନ୍ କରିଥିଲେ।